ଆରିଟେ କଷ ବିକ୍ରୁ ଏଇଟା ବାହାର କର ଏଇଟା ଅଲଗା ତ ବିକ୍ରୁ ବାହାର କର ଦେ ମୋତେ ଏଟା ଦେ ଡିକିରେ କ'ଣ ଅଛି ଏକାଠି ବାହାର କର ଚାର୍ଜର ଧରିକି ହେଇଯିବ ଗୋଟେ ହେଇଯାଉଛି ଏ ଶୁଣିଲେ କାଇଁ यार ए सुनले ता पचार ता गोड़ कहीं ता गोड़ कहीं सब पचार ता गोड़ कहीं पचार न धुम करदे राति टे फोन कर गुंडू टे दही धरिकी କ'ଣ ଗୋଟେ ହଟଷ୍ଟାର ତମେ ଲଗେଇ ପାରୁନ ଖେଳ ସରିଯିବ ବାଙ୍ଗଲୋର ଜିତିଯିବ ରେଡ଼ି ଆଉ ହଲ୍ ଆଉ ଏପଟେ RCB ପଞ୍ଜାବ ଫାଇନାଲ ମ୍ୟାଚ୍ ସେପଟେ ଆମର ଚିକେନ କଷା ଚାଲ ତାକୁ ଫୋନ୍ କର ଟିକେ ଗୋଟେ ପ୍ଲେଟ୍ରେ ବାହାର କର ସେଇଟା ନୁହଁ ସେଥିରେ ସେ ଜଳିଖିଆଟା ବାହାର କର ଗୋଟେ ଜାଗାକୁ ଚାଉଳଟା କ'ଣ ହେଇଯିବ ଚାଉଳଟା ବେଲାରେ ଦଉନୁ ତଳେ କ'ଣ ଜାଗା ଅଛି ଦେଖ ତଳେ କ'ଣ ଅଛି ଦେଖ ଛୋଟ ଜାଗା ଆଉଟ ଜିତେଶ ଶର୍ମା ଆଉଟ ହେଇଗଲା ସୁନିଲି ଭାଇ ତମ ଜିତେଶ ଶର୍ମା ଆଉଟ ହେଇଗଲା ମୁଁ ଗୋଟେ ସିଙ୍ଗଡ଼ା ଖାଇବି ଡାଏଟ୍ କରୁଛି ଏଇଥିରେ କାଟେ ରସୁଣ ଭଲ ଲାଗି ଧୋଇକି ଛଡ଼େଇବୁ ପିଆଜ ଚୋପା ଛଡ଼େଇ ଦେଲା ପରେ ଧୋଇବୁ ଚୋପା ଲଗେଇକି ପିଆଜଟା ଧୋଇବୁ ନା କ'ଣ କିଛି ନାହିଁ ମ ରାତିର କାହାଣୀ ହଉ ଆମର ଇଏ ହେଇଗଲା ଚିକେନଟା ହେଇଗଲା ଆଇଲେ ଗଜପତି ଆଇଲେ ଆରେ କ'ଣ ଆଇଲୁ ସାଧାରେ ଆରଥରକ କ'ଣ ଗୋଟେ ଆଣିଛି ବାଟରେ କ'ଣ ଚିକେନ ତୋର କ'ଣ ପିସ୍ ବାହାର କରିଦେ ସିଝେଇକୁ କ'ଣ ମସଲା ପକେଇ କରିବୁ ନା କ'ଣ ଅଦା ରସୁଣ ପେଷ୍ଟ ପଡ଼ିବ ଟି ତାହେଲେ ଗୋଟେ କାମ କର ଶୁଣୁ ମୋ କଥା ଶୁଣୁ ଗୋଟେ ଜାଗାରେ ତୋର କେତେ ପିସ୍ ନେବୁ ଗୋଟେ ଜାଗାରେ ବାହାର କରିଦେ ସିଏ ଦେଖିଲା କ'ଣ କି ବାଙ୍ଗଲୋର ଏତେ ବର୍ଷ ନେଇପାରୁନି ଚେନ୍ନାଇ ତ ନେଲାନି ଟିକେ ସପୋର୍ଟ କରିଦେବା ବିରାଟ କୋହଲି କି ଆଉ ଠିକ୍ କିଏ ଯିଏ ଜାଣିବ ତୋର କେଉଁ ଟିମ୍ ବାଙ୍ଗଲୋର ନା ପଞ୍ଜାବ ତୋର କେଉଁ ଟିମ୍ ତୁ ତ ଗୋଟେ ଏଡ଼ ବଡ଼ ଝିଅ ବିରାଟ କୋହଲି କିଏ ଜାଣିନଥିବ ତୋର ପଞ୍ଜାବ ମୋର ପଞ୍ଜାବ ତମର ବାଙ୍ଗଲୋର ହଉ ନାଇଁ ତଥାପି ରହ ତାକୁ ଗୋଟେ ଜିନିଷ ପଚାରେ ତଥାପି ପଞ୍ଜାବ ବାଙ୍ଗଲୋର ଭିତରୁ କିଏ ପଞ୍ଜାବ ଶୁଣିଲା ଏକୁଟିଆ ମରେଇଲା ଯୋଉ ପିସ୍ ହେଲେ ଚଳେ କିଏ ମାଣ୍ଡୁ ଛାଡ଼ିକି ପଳେଇଛି ବୋଲେ ତୁମେ ଇଏ କ'ଣ ଯାଉଛ ପିଇବାକୁ ସରିଲା
सीट दौड़ी पड़े थी थोड़ा क्या नुआ घर नुआ सब भाव नो कमेंट ताको गोलेई दियो ट्रे बाहर कर भात बाड़ हाँ 8टा लंका तुम खाइब ताले ना राग हम ना कर जे जे पुड़िया खाऊ न तबे खाली टिके कलर टिके जकई दब टिके खाओ बेसी दही खटा हो चिकेन सीझी जाइए शहे खाली गरम मसला धनिया पत्र टिके मारिदेले कौन चिकन साइड ही धर पानी बोतल तोर तो भात साइड बाहर कर तो भिन्ने बसू भिन्ने है कि सीधा बस खेलटा देखियो ना मनीष वैज्ञानिक क्या बस पालो राग राग नहीं More for you every time you knew. एडी बड़े करे साइड कोन भातटा तो पकिलो गोळे खाली अरे मारो सब पइला सालोटा बड़े तू आमर भिन्न गोष्ठी बुझी पाइलु छतु भात आमर चिकेन भात सालाड कांदी पकेलानी से कहली कांदुची आडंकर तमे इंद्र ओहो 3 कोटी काई 3 कोटी गोटे थार छक्का केते रन जितिला प्रेडिक्शन केते रन जितिला 8-10 रन प्रेडिक्शन को करथिली बडे गल्ला मैच क्लोज जिवो जाई 8-10 रन भितर जितिला प्रेडिक्शन आरंभ कर दियो टेलीग्राम रे अरे ଆଉ କମ୍ ସମ୍ ନାହିଁ ଦଉନ ଗ୍ଲାସ ନା ଧୋନି ଆଶୀର୍ବାଦ ଦେଇଥିଲା ଧୋନି ଆଶୀର୍ବାଦ ଦେଇକି ଯାଇଥିଲା ହେଲା ମୁଁ ଏଇ ସିଜିନଟା ଛାଡ଼ି ଦେଇକି ଯାଉଛି ତମେ ଜିତି ଯା ଯେ ଆଜି ଲଲିପପ୍ ବଣ୍ଟା ହବ ଦେଖିବୁ ପୁରା ଷ୍ଟାଡିୟମ ଯାକ ପୁରା ଲାଷ୍ଟରେ ନାଁଟା ହେଇଛି ଦେଖ ବାଙ୍ଗାଲୋର 2025 ପଞ୍ଜାବର ନାଟା ଦେଖେଇଦେଲୁ କାଇଁ ପଞ୍ଜାବର ଆମେ କଣ ପଞ୍ଜାବ ଟିମ୍ ଶୁଣ ଆମେ ପଞ୍ଜାବ ଟିମ୍ ନୁହଁ ଆମେ ପଞ୍ଜାବ ଟିମ୍ ନୁହଁ ଆମର ଚେନ୍ନାଇ ହେଲା ଶୁଣ ଆମର ଚେନ୍ନାଇ